आज पवित्र उत्कल दिवस बासंतिक नवरात्रिर तृतीय दिवस। देवींकर आज चंद्रघंटा बेश चैत्र मंगलवार। ଏହି ଅବସରରେ ଅଫେରା ରାଜ୍ୟକୁ ବାହୁଡ଼ି ଯାଇଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ବରପୁଟ ଗ୍ରାମର ଆମ ସମସ୍ତଙ୍କର ପ୍ରିୟ ଭିକାରୀ ଭାଇ। ଚାଷୀ ଘର ପୁଅ ଓ କୃଷି ବିଭାଗରେ ଚାକିରି କରିଥିଲେ। କୃଷି ଯନ୍ତ୍ରପାତି ସ୍ପ୍ରେୟର ଯାହା ରୋଗପୋକ ଦମନରେ ଔଷଧ ପକାଯାଏ, ଏହା ଗାଁ ଯାକରେ କେବଳ ତାଙ୍କ ପାଖରେ ଥିଲା। ଭିକାରୀ ଭାଇ ଜଣେ କର୍ମଠ ମଣିଷ, ବସିବାର ନାଁ ଧରନ୍ତି ନାହିଁ। ମହାଦେବଙ୍କ ମଣ୍ଡପ ନଚେତ୍ ତୋଳ ପଡ଼ିଆର ଆମ୍ବ ଗଛ ମୂଳ ଚଉରା ଚାନ୍ଦିନୀରେ ସେ କିଛି ନା କିଛି କାମରେ ଲାଗିଥିବେ। ଚାଷ କାମରୁ ଲୋକ ମୁହାଁ ଫେରାଉଥିବା ସମୟରେ ସେହି ଚାଷକୁ ପ୍ରାଣପଣେ ଭଲ ପାଉଥିଲେ। ବର୍ତ୍ତମାନ ଗୋରୁ ଗାଈ ପ୍ରାୟ ଲୋପ ପାଇ ଆସୁଥିବା ବେଳେ ସେ ଗୋବରର ମୂଲ୍ୟ ବୁଝିଥିଲେ, କାରଣ ରାସାୟନିକ ସାର ଅପକାର ତାଙ୍କୁ ଜଣାଥିଲା। ପୁରା କ୍ରିକେଟ ପଡ଼ିଆକୁ ସଫା ପ୍ରତିଦିନ କରୁଥିଲେ। ସେଥିରୁ ସେ କିଛି ଗୋବର ଖତ ସଂଗ୍ରହ କରୁଥିଲେ, ତା ସହିତ ପରିବେଶ ମଧ୍ୟ ସଫା ରହୁଥିଲା। ନବାନ୍ନ ପରାୟଣରେ ସେ ଥିଲେ ଜଣେ ସକ୍ରିୟ ସହଯୋଗୀ, ଦୋଳ ଉତ୍ସବରେ ମଧ୍ୟ ଅଗ୍ରଣୀ। ଆଜି ତାଙ୍କର ତିରୋଧାନରେ ପୁରା ବରପୁଟ ଗାଁ ଶୋକାକୁଳ ହୋଇପଡ଼ିଛି। ପରମେଶ୍ୱର ତାଙ୍କର ଅମର ଆତ୍ମାକୁ ଶାନ୍ତି ଓ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏହା ହିଁ ଆମ ପ୍ରାର୍ଥନା।